ଦେଖିଛୁ, ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଯେଉଁ ସମର୍ଥନ ଥିଲା, ଯେଉଁ ଭଲ ପାଇବା ଥିଲା, ହୁଏତ ସେ ସମର୍ଥନ, ଭଲ ପାଇବା ଭୋଟରେ ରୂପାନ୍ତରିତ ହେଇପାରିନି। କିନ୍ତୁ ଆପଣ ଜାଣିଛନ୍ତି, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ସିଏ କ'ଣ ପାଇଁ ରୂପାନ୍ତରିତ ହେଇପାରିଲା ନାହିଁ। ଯେଉଁଭଳି ଭାବରେ ସରକାରୀ କଳର ଅପବ୍ୟବହାର କରାଗଲା, ଯେଉଁପରି ସ୍ୱଚ୍ଛତା ରହିଲାନି, ସେ କଥା ପ୍ରତ୍ୟେକ ଲୋକ ଓଡ଼ିଶାର ଜାଣିଛନ୍ତି, ଦେଖିଛନ୍ତି। ଆଉ ଏ କଥା ନୂଆପଡ଼ାବାସୀ ମଧ୍ୟ ଜାଣିଛନ୍ତି। ଆମେ ଏତିକି କହିବାକୁ ଚାହୁଁଛୁ ଆପଣମାନଙ୍କ ଜରିଆରେ, ଯିଏ କଳେ ବଳେ କୌଶଳେ ସେ ହୁଏତ ନୂଆପଡ଼ା ଆସନ ହାତେଇଥିବେ, କିନ୍ତୁ ନୂଆପଡ଼ାବାସୀଙ୍କର ଭଲ ପାଇବା ଏବେ ବି ବିଜୁ ଜନତା ଦଳ ସହିତ ରହିଛି, ବିଜୁ ଜନତା ଦଳର ନେତାଙ୍କ ସହିତ ରହିଛି। ଆମେ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ବିଜୁ ଜନତା ଦଳ ସବୁବେଳେ ନୂଆପଡ଼ାବାସୀଙ୍କ ସହିତ ରହିବ। ଆମର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସବୁବେଳେ ନୂଆପଡ଼ା ଯେଉଁ ବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବେ ଏବଂ ତାଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଛିଡ଼ା ହେବେ। ଆଉ ଆମେ ଧନ୍ୟବାଦ ଦେବୁ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସବୁବେଳେ ମହିଳାମାନଙ୍କ ଉପରେ ସେ ବିଶ୍ୱାସ ଭାଜନ କରିଛନ୍ତି, ତାଙ୍କର ଆସ୍ଥା ରହିଛି। ସେ ଭୁବନେଶ୍ୱର ହଉ ବା ନୂଆପଡ଼ା ହଉ, ସବୁବେଳେ ସେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ଆଗକୁ ଆସିବା ପାଇଁ ଆପ୍ରାଣ ଉଦ୍ୟମ କରେଇଛନ୍ତି ଆଉ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।